ଆଉ ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦେଶ ସାରା ରାଜ୍ୟରେ ସବୁଠି ରକ୍ଷାବନ୍ଧନର ଉତ୍ସବ ମୁଖର। ଗୋଟିଏ ସୂତାକ୍ଷରେ ଯୋଡ଼ି ହୋଇଥାଏ ପବିତ୍ର ପରମ୍ପରା ସମ୍ପର୍କ, ସ୍ନେହ ମମତାର ଅତୁଟ ବନ୍ଧନ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭଉଣୀ ତାର ଭାଇକୁ କୃଚନ୍ଦନ ଦେଇ ପୂଜା କରିବା ସହିତ ହାତରେ ରାକ୍ଷୀ ବାନ୍ଧି ଠାକୁରଙ୍କଠାରେ ଭାଇର ଦୀର୍ଘାୟୁ କାମନା କରିବା ସହିତ ଶୁଭ ମନାସିଥାଏ। ରାକ୍ଷୀ ପୂର୍ଣ୍ଣିମା, ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଭଉଣୀମାନଙ୍କର ଅଭିନନ୍ଦନ। ଆଜି ଏମିତି ଏକ ଦିନ, ସବୁ ଭାଇ ଭଉଣୀମାନଙ୍କର ମାନେ ଖୁସିର ଦିନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରି ମୋର ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିକି ମିଠା ଖୁଆଇଛି। ଆଉ ମାନେ ସବୁ ଭାଇମାନଙ୍କୁ ଭାଇ ତାର ଭଉଣୀ ପାଇଁ ସାରା ଜୀବନ ଦୁଃଖରେ ସୁଖରେ ସାଥିଟିଏ ହୋଇ ଭଉଣୀର ଜୀବନ ରକ୍ଷା କବଚ ସାଜି ବାଟ କଢ଼େଇ ନେବାର ସହାରା ଦେଇଥାଏ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପଡ଼ିଥିବା ବେଳେ ଏହା ଗଙ୍ଗମା ପୂର୍ଣ୍ଣିମା ନାମରେ ପରିଚିତ। ଏଥିସହିତ ଆଜିର ଦିନରେ ମହାପ୍ରଭୁ ବଳଭଦ୍ର ଜୀଉଙ୍କ ଜନ୍ମ ମହୋତ୍ସବ ପାଳନ କରିଥାନ୍ତି। ଏହି ପବିତ୍ର ରାକ୍ଷୀ ବନ୍ଧନରେ ଗାଁ ଗହଳିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ରାଧାକୃଷ୍ଣ ଝୁଲଣ ଯାତ୍ରା ପାଳନ କରାଯାଇଥିବା ବେଳେ ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବଟବୃକ୍ଷ ଓ ଗୃହପାଳିତ ଗୋମାତାଙ୍କୁ ରାକ୍ଷୀ ପିନ୍ଧାଇ ପୂଜା ଅର୍ଚ୍ଚନା କରିଥାନ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପୂଜା କରିକି ମୋ ଭାଇର ଦୀର୍ଘ କାମନା କରିକି ପୂଜା ରଖିଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ସବୁ ଭାଇ ଭଉଣୀମାନେ ନିଜ ଭାଇର ଭଲ ପାଇବା, ସାନ ହଉ କି ବଡ଼ ହଉ, ଦୀର୍ଘ କାମନା କରନ୍ତି, ସାଥିରେ ରୁହନ୍ତି। ଗୋଟେ ସାଥ ଥାଏ କି ଭାଇ ଭଲ ହଉ କି ଖରାପ ହଉ, ଜୀବନ ସାରା ଗୋଟେ ସାଥ ହଉ। ବା ସେତିକି କହୁଛି ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ। ଚଳିତ ବର୍ଷର ଲଗାଣ ବର୍ଷା ଯୋଗୁଁ ରାକ୍ଷୀ ଦୋକାନମାନଙ୍କରେ ରାକ୍ଷୀ ବେପାରର ମହଙ୍ଗା ପଡ଼ିଥିବାର ଦୋକାନୀମାନେ କହୁଛନ୍ତି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ପବିତ୍ର ସମ୍ପର୍କ। ଏ ଲଗାଣ ବର୍ଷା ଆପଣଙ୍କ ରାକ୍ଷୀ ବେପାର କେମିତି କ'ଣ ହେଇଛି? ଏଇ ଲଗାଣ ବର୍ଷା ପାଇଁ ରାକ୍ଷୀ ଉପରେ ବହୁତ ପ୍ରଭାବ ପଡ଼ିଛି, କାହିଁକିନା ଯେଉଁ ରେଞ୍ଜରେ ରାକ୍ଷୀ ଅଣା ହେଇଥିଲା ସେ ରେଞ୍ଜରେ ବେପାର ହେଇନାହିଁ, ରାକ୍ଷୀ ସବୁ ରହିଯାଇଛି। ଆଉ ଯଦି ବର୍ଷାଟା ଟିକିଏ ଥମି ଯାଇଥାନ୍ତା ତାହେଲେ ବେପାର ବହୁତ ଭଲ ହେଇଥାନ୍ତା ଆଶା କରୁଛି, କିନ୍ତୁ ବଟ୍ ବହୁତ ରାକ୍ଷୀ ରହିଗଲା ଯାହାଦ୍ୱାରା କି ଏଥର ବହୁତ ଲସ୍ ବି ହେଇଯାଉଛି। ବର୍ଷା ପୂର୍ବ ବର୍ଷ ଭଳି ଚଳିତ ବର୍ଷର ବେପାର ମାନ୍ଦା ହେଇଛି ନା ଲାଭଦାୟକ ହେଇଛି? ମାନ୍ଦା ହେଇଛି, ଲାଭ ଏତେ ବି ହେଇନାହିଁ, କିନ୍ତୁ ବହୁତ ପ୍ରକାରରେ ବାଧା ଉପୁଜିଛି କାହିଁକିନା ବର୍ଷା ପାଇଁ, ନହେଲେ ପୂର୍ବଠୁ ଟିକିଏ ବାଧା ଅଛି ଏଥର। ରିପୋର୍ଟ ସକାଳ ଖବର।